କେନ୍ଦ୍ରାପଡ଼ା ସହରର ମଧୁବନ ମିନି ଷ୍ଟାଡିୟମ ପରିସରରେ ଶୁକ୍ରବାର ଦିନଠାରୁ କଳା ବିକାଶ ପରିଷଦ ପକ୍ଷରୁ ଖଣ୍ଡପଡ଼ା ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା ଉଦ୍ଘାଟିତ ହୋଇଛି। କଳା ବିକାଶ ପରିଷଦର ପ୍ରଦୀପ୍ତ କିଶୋର ମିଶ୍ର, ଅନୁଷ୍ଠାନର ଆବାହକ ଦୀନବନ୍ଧୁ ଦାସଙ୍କ ସହ ସଂଯୋଜକ ରମେଶ ମହାନ୍ତିଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ରୀତିନୀତି ଭାବରେ ପୂଜାର୍ଚ୍ଚନା ପରେ ମହୋତ୍ସବ ମଞ୍ଚରେ ମୁଖ୍ୟ ଅତିଥି ଭାବେ ଦୁଷ୍ମନ୍ତ କୁମାର ସ୍ୱାଇଁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବ 5 ଦିନ ଧରି ଚାଲିବ। ଦିନବେଳେ ପୌରାଣିକ ନାଟକ ଓ ଖଣ୍ଡପଡ଼ା ମହୋତ୍ସବ ବନ୍ଦନା, ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ସଭାକାର୍ଯ୍ୟ, ଓଡ଼ିଶୀ ଓ କଣ୍ଠଶିଳ୍ପୀ, ଟିଭି ତାରକାଙ୍କ ସହ ସନ୍ଧ୍ୟା ସମୟରେ ଝୁମିବେ ଦର୍ଶକ। हरेक माल 10 टंका, हरेक माल 10 टंका, मात्र 10 टंका हरेक माल दूर रही देखुं कौन।